ପୁଅ ଦୁହେଁ ଏକାସଙ୍ଗେ ମାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ, ସିଏ ବି ସମାନ ନମ୍ଘର ଏବଂ ସମାନ ସ୍କୁଲରୁ। ସୋମବାର ମାଟ୍ରିକ୍ ରେଜଲ୍ଟ ଘୋଷଣା ପରେ ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର 58 ବର୍ଷୀୟ ଅରୁଣ କୁମାର ବେଜ ଏବଂ ତାଙ୍କ ସାନ ପୁଅ 30 ବର୍ଷୀୟ ବିଶ୍ୱଜିତ ରାଜ୍ୟ ଓପନ୍ ସ୍କୁଲରୁ ଏଥର 68% ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୁଇଜଣ ଯାକ 500ରୁ 342 ନମ୍ଘର ରଖିଛନ୍ତି। ଅରୁଣ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଅଛନ୍ତି। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହେବାରୁ ପଢ଼ା ଅଧାରେ ରହିଥିଲା। ସେହିପରି 30 ବର୍ଷୀୟ ପୁଅ ବିଶ୍ୱଜିତ 2004ରେ ମାଟ୍ରିକ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇପାରି ନଥିଲେ। ଏହାପରେ ସେ ପାଠପଢ଼ା ଛାଡ଼ି ବିଜନେସ୍ କରିବାକୁ ମନ ବଳାଇଥିଲେ। ପୁରା ପରିବାର ଭିତରେ ଏ ଦୁଇ ଜଣ ହିଁ ନନ୍ ମାଟ୍ରିକ୍ ଥିଲେ, ତେଣୁ ଏଥର ଉଭୟ ଭଲ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଛନ୍ତି। ପଢ଼ିବା ପାଇଁ କୌଣସି ବୟସର ସୀମା ନଥାଏ, ଏଟା ମୋ ନିଜେ ମୋର ନମୁନା। ମୋର 58+ ହେଇଗଲା ଏବଂ ସାନ ପୁଅ ମଧ୍ୟ ତାକୁ ଆଉ ଏବଂ ଏଇ ଯେଉଁ ପରୀକ୍ଷା ମୁଁ ଦେଇଛି ଏଇଟା ମୋ ସାନ ପୁଅର ଚ୍ୟାଲେଞ୍ଜ ଯୋଗୁଁ ମୁଁ ପରୀକ୍ଷା ଦେଇଛି। କାରଣ ତାକୁ ଯେତେବେଳେ ମୁଁ କହିଲି ଯେ ତୁ ପରୀକ୍ଷା ଦେ, ସେ କହିଲା ବାବା ତୁମେ ଦେଇପାରିବ ନା? ମୁଁ କହିଲି ହଁ ମୁଁ ଦେମି, ତୁ ଦେବୁ ନା? ଯାଉ ସେଇଠୁ ଚ୍ୟାଲେଞ୍ଜ ହେଇକି ବାପ ପୁଅ ସାଙ୍ଗରେ ଆଡ଼ମିସନ୍ ବି ହେଇଥିଲୁ ଏବଂ ଗୋଟିଏ ସେଣ୍ଟରରେ ପରୀକ୍ଷା ଦେଇଛୁ, ତାର ଅଲଗା ହଲ୍ ମୋର ଅଲଗା ହଲ୍, ଆଉ ଭଲ ମାର୍କରେ ମୁଁ ଉତ୍ତୀର୍ଣ୍ଣ ମଧ୍ୟ ହେଇଛି। ଏନେଇକି ବର୍ତ୍ତମାନ ବାଲେଶ୍ୱର ବାସିନ୍ଦା ଅଛନ୍ତି ଅରୁଣ କୁମାର ବେଜ ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେଜ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି ଆପଣଙ୍କୁ ପୁଅଙ୍କ ସହ ବର୍ତ୍ତମାନ ଏକା ନମ୍ବର ଏକା ସ୍କୁଲରୁ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି? ବହୁତ ଖୁସି ମୁଁ ଆଜ୍ଞା, କାରଣ ମୋ ଜୀବନରେ ଗୋଟେ ଇଚ୍ଛା ଥିଲା ମୁଁ ମେଟ୍ରିକ ପରୀକ୍ଷା ଦେବି ଆଜ୍ଞା, ଆଉ ସେ ସୁଯୋଗ ବି ମତେ ଜୁଟିଗଲା ଯୋଉଟା ମୁକ୍ତ ବିଦ୍ୟାଳୟ ଆଜ୍ଞା, ସେ ଆକ୍ଚୁଆଲି ପରୀକ୍ଷା ଦେଇଛି ମୋ ସେ ସାନ ପୁଅ ପାଇଁ। କାରଣ ସାନ ପୁଅ କ୍ଲାସ 10ରେ ଫେଲ ହେଇଥିଲା ତ ଆଜ୍ଞା, ତେଣୁ ତାଙ୍କୁ ମୋର କିଛି ବନ୍ଧୁ କହିଲେ ପୁଅକୁ ଆପଣ ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଦିଆ କରାନ୍ତୁ ଆଜ୍ଞା, ଆଉ ମୁଁ ମୁକ୍ତ ବିଦ୍ୟାଳୟ ପ୍ରସ୍ତାବ ଦେଲି। ତା ବୋଉକୁ କହିଲି ମୁଁ ତାପରେ ବୁଝାଉ ସେ ମେଟ୍ରିକ ପରୀକ୍ଷା ଦଉ, ତା ବୋଉକୁ କହିଲି ସେ ଯେ ବୋଉ ବାପା ପରୀକ୍ଷା ଦେବେ ନା, ଏଇ ବୟସ ଦେଇପାରିବେ ମୁଁ ବି ଦେବି, ତେଣୁ ଚ୍ୟାଲେଞ୍ଜର ସହିତ ମୁଁ ତାଙ୍କୁ ନେଲି ଏବଂ ମୁଁ ମଧ୍ୟ ଆଡମିସନ ହେଲି। ମୃତ୍ୟୁ ବି ଆଡମିସନ ହ, ତାକୁ ଆଡମିସନ କଲି, ମୁଁ ନିଜେ ମଧ୍ୟ ହେଲି ଏବଂ ଆମେ ଏପ୍ରିଲରୁ ଫେବୃଆରୀ ପର୍ଯ୍ୟନ୍ତ ତାଙ୍କର ସପ୍ତାହରେ ଶନିବାର ରବିବାର ଏବଂ ଛୁଟି ଦିନରେ କ୍ଲାସ ହୁଏ ସେ ବିଦ୍ୟାଳୟରେ, ଆମେ କ୍ଲାସ କରିଛୁ ଏବଂ ମୁଁ ଜଣେ ସାମାଜିକ, ମୁଁ ବିଜେପିର ଜିଲ୍ଲା ଉପସଭାପତି ବାଲେଶ୍ୱର 14ରେ MLA ଲଢିଥିଲି ଆଜ୍ଞା, ତେଣୁ ମୁଁ ମଧ୍ୟ ଦଳର କିଛି ସମୟ କାଢିକିରି ରାତି 12 ହଉ 10 ହଉ ଘଣ୍ଟେ 2 ଘଣ୍ଟା ମୁଁ ପାଠ ପଢିଛି। ପାଠ ପଢିକିରି ଆଜି ମୁଁ ଉତ୍ତୀର୍ଣ୍ଣ ହେଇଛି 442 ଏବଂ ଗୋଟେ ମଜା କଥା ହଉଛି ଯେ ବାପ ପୁଅ ଦୁଇ ଜଣଙ୍କର 342 ମାର୍କ ଅଛି ଆଜ୍ଞା, ତାର ରୁମ୍ ଅଲଗା ମୋ ରୁମ୍ ଅଲଗା, ତେଣୁ ଆମେ B2ରେ ଉତ୍ତୀର୍ଣ୍ଣ ହେଇଛୁ ଆଜ୍ଞା। ସେଥିପାଇଁ ମୋର ବାର୍ତ୍ତା ହଉଛି ଯୋଉମାନେ ଅଧାରୁ ପାଠ ଛାଡ଼ିଛନ୍ତି ସେମାନେ ପୁଣି ମେଟ୍ରିକ ପରୀକ୍ଷା ଦିଅନ୍ତୁ ନିଶ୍ଚିତ ମୋ ଭଳି। ଆପଣ ତ ଅଛନ୍ତି ବିଜେପିର ଉପସଭାପତି, ତା ଛଡା ଆପଣ ପାଠ ପଢିକି ବର୍ତ୍ତମାନ ଦେଖେଇ ଦେଇଛନ୍ତି ଯେ ବୟସ କିଛି ବାଧକ ସାଜେନି, ପଢା ଯଦି ପଢିବାକୁ ଅଛି, ଯଦି ପାଠ ପଢିକି କିଛି କରିବାକୁ ଅଛି, କିଛି କରିକି ଦେଖିବାର ଅଛି, ବୟସ ସେଥିରେ ବାଧକ ସାଜିବନି। ଘର ତରଫରୁ କେମିତି କଣ ପ୍ରୋତ୍ସାହନ ଆପଣଙ୍କୁ ମିଳିଥିଲା? ସମସ୍ତେ ମୋର ସ୍ତ୍ରୀ ହଉଛି, ମୋର ବଡ ପୁଅ ହଉଛି BA ଆଜ୍ଞା, ମୋର ବଡ ବୋଉ ISCCT ଏବଂ ଅଲ୍ ଓଡ଼ିଶାରେ 13 ମସିହାରେ ସେ 6th ପୋଜିସନ ରଖିଥିଲେ ଏଠି କେଉଁଝର ସ୍କୁଲରୁ ଏବଂ ସେ ସର୍ଭିସ କରିଛନ୍ତି, ତାଙ୍କର ପ୍ରେରଣା। ମୋର ଜ୍ୱାଇଁ ହଉଛନ୍ତି BA LLB, ତାଙ୍କର ପ୍ରେରଣା। ଝିଅ ମୋର ହଉଛି BA BED, ତାର ପ୍ରେରଣା ଏବଂ ବିଶେଷ କରିକି ମୋ ସ୍ତ୍ରୀ, ସମସ୍ତେ ଉତ୍ସାହିତ କରିଛନ୍ତି, ଯାହାଫଳରେ ଆପଣ ଏତେ ଭଲ ନମ୍ବର ରଖି ବର୍ତ୍ତମାନ ଉତ୍ତୀର୍ଣ୍ଣ ମଧ୍ୟ ହୋଇପାରିଛନ୍ତି ଏବଂ ପରିବାର ପାଇଁ ଗୋଟେ ଗୌରବ ମଧ୍ୟ ଆଣିଦେଇଛନ୍ତି। ପୁଅ ସହ ଏକା ନମ୍ବର ରଖି ଏକା ସ୍କୁଲରୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ବେଜ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।